Hello friends, welcome back to our English tuition. Friends, ehi episode re ame charita special word ro similar meaning bishoy re janiba. Hela word gudiko on time, in time, at the end, in the end. Hello. On time. Ro artho kona? Jatha samayare. Sathik samayare. Thik samayare. Hello. Jatha samayare ba? Thik samayare hochi on time. Taro similar meaning. Punctual. But not late. Hello. Jaha koya uchi exact time. In exact time. Siela on time. Samiti in time ro mane tikke agua. Jo samaya nirdharana heithibo. ସେ ନିର୍ଦ୍ଧାରିତ ସମୟରୁ ଟିକିଏ ଆଗତୁରା ଟିକିଏ ଆଗୁଆ ତାକୁ କହାଯାଉଛି ଇନ୍ ଟାଇମ୍ ତା ସିମିଲାର ମିନିଂ ସୁନ୍ ଏନଫ୍ ହେଲା ବା ଏ ଲିଟିଲ୍ ଆର୍ଲିଅର୍ ଦେନ୍ ଦି ଏକ୍ଜାକ୍ଟ ଟାଇମ୍ ବୁଝିହେଲା ତାପରେ ଏଟ୍ ଦି ଏଣ୍ଡ ଏଟ୍ ଦି ଏଣ୍ଡର ସିମିଲାର ମିନିଂ ହେଉଛି ଫାଇନାଲି ଏଟ୍ ଦି ଏଣ୍ଡ ମାନେ ଫାଇନାଲି ଶେଷରେ ସେମିତି ଇନ୍ ଦି ଏଣ୍ଡ ତାର ସିମିଲାର ମିନିଂ ଏଟ୍ ଦି ଟାଇମ୍ ହ୍ୱେନ୍ ସମଥିଙ୍ଗ ଏଣ୍ଡସ୍ ଇନ୍ ଦି ଏଣ୍ଡର ଅର୍ଥ କ'ଣ କହିଗଲା ଏଟ୍ ଦି ଟାଇମ୍ ହ୍ୱେନ୍ ସମଥିଙ୍ଗ ଏଣ୍ଡସ୍ ଯେଉଁ ସମୟରେ କିଛି ଗୋଟେ କାର୍ଯ୍ୟ ସରିଥାଏ ସେ କାର୍ଯ୍ୟ ସରିବା ସମୟଟାକୁ ହିଁ କୁହାଯାଏ ଇନ୍ ଦି ଏଣ୍ଡ ହେଲା ଏମିତି ଭାବରେ ଏ ଚାରିଟା ୱାର୍ଡ଼ର ସିମିଲାର ମିନିଂ ଗୁଡ଼ିକୁ ମନେ ରଖିବା ଆଜି ପାଇଁ ଏତିକି ନମସ୍କାର